ଯେତେବେଳେ ଜରାସନ୍ଧ ଦେଖିଲେ ତାଙ୍କର ସମସ୍ତ ଅସ୍ତ୍ର, ଏ ବଳରାମ ସମସ୍ତ ଅସ୍ତ୍ରକୁ କାଟି ଦେଉଛନ୍ତି, ସେତେବେଳେ ଜରାସନ୍ଧ କ'ଣ କଲେ? ଜରାସନ୍ଧ ଏଥର ପର୍ବତାସ୍ତ୍ରକୁ କ୍ଷେପଣ କରୁଛନ୍ତି। କୋଟି କୋଟି ପର୍ବତ ଯାଉଛନ୍ତି ବଳରାମକୁ ବିନାଶ କରିବା ପାଇଁ। ତେଣୁ ଆଜି ପର୍ବତାସ୍ତ୍ରକୁ ଯେତେବେଳେ ପେଶି ଦେଇଛନ୍ତି ଜରାସନ୍ଧ, ସେତେବେଳେ ବଳଦେବ କ'ଣ କଲେ? ସେ ପର୍ବତାସ୍ତ୍ରକୁ କେମିତି ଖଣ୍ଡ ଖଣ୍ଡ କରିଦେଲେ ନା, ଏଥର ବଳଦେବ ବଜ୍ରାସ୍ତ୍ରକୁ ପ୍ରୟୋଗ କରିଦେଇଛନ୍ତି। କୋଟି କୋଟି ପର୍ବତ ଆଜି କୋଟି କୋଟି ପର୍ବତମାନ ଚୁନା ହେଇଯାଉଛନ୍ତି ସେ ବଜ୍ରାସ୍ତ୍ର ଦ୍ୱାରା। ସୁନ୍ଦର କଥା। ଦଶ ସହସ୍ର ପର୍ବତାସ୍ତ୍ର ବିନ୍ଦେ ଗୁଣ ଟାଣି, କୋପେ କୋପା ନଳତା ଦେଖି ଦୈତ୍ୟମଣି। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ। ସେ ପର୍ବତ ପକ୍ଷବନ୍ତ ପକ୍ଷୀ ପ୍ରାୟ ଉଡ଼ି, ମନ୍ତ୍ର ବଳେ ଆସୁଥିଲେ ଶୂନ୍ୟ ପଥ ମାଡ଼ି। ବଳବନ୍ତା ସ୍ୱାମୀ ଦେଖି ନ କରି ଶୋଚନା, ବଜ୍ରାସ୍ତ ବିନ୍ଧିଣ ସବୁ ଗିରି କଲେ ଚୁନା। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ। ଆଜି ଜରାସନ୍ଧ ପେଶି ଦେଇଛନ୍ତି ପର୍ବତାସ୍ତ୍ର। ଯେମିତି ପକ୍ଷୀ ସବୁ ଉଡ଼ି ଉଡ଼ିକି ଆସନ୍ତି, ସେମିତି ଆଜି ପର୍ବତ ସବୁ ଉଡ଼ି ଉଡ଼ିକି ଯାଉଛନ୍ତି ବଳରାମଙ୍କ ପାଖକୁ। ଯେତେବେଳେ ସହସ୍ର ସହସ୍ର ପର୍ବତମାନ ଉଡ଼ି ଉଡ଼ି ଯାଉଛନ୍ତି, ସେତେବେଳେ ବଳଦେବ ବଜ୍ରାସ୍ତ୍ର ଦ୍ୱାରା ସମସ୍ତ ପର୍ବତକୁ ଆଜି ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି, ସମସ୍ତ ପର୍ବତକୁ ଆଜି ଚୁନା କରିଦେଇଛନ୍ତି। ଏସବୁକୁ ଦେଖି ଜରାସନ୍ଧ ଆହୁରି ମଧ୍ୟ ରାଗି ଯାଇଛନ୍ତି, କ୍ରୋଧାନ୍ୱିତ ହେଇଯାଇଛନ୍ତି। ତେଣୁ ତାପରେ କ'ଣ କରୁଛନ୍ତି ଜରାସନ୍ଧ? ବେଳୁ ବେଳ ବଢ଼ିଲା ଯେ ରଣ ମହାଗୋଳ, ଅନ୍ୟାନ୍ୟରେ ଦୁଇ ମହାକ୍ଷତ୍ରିୟ ନର୍ଗଳ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ। ହାତିକାରେ ଜରାସନ୍ଧ ମେଘାସ୍ତ୍ର କାଟିଲା, ବଳରାମ ଉପରକୁ ମନ୍ତ୍ର ଛାଡ଼ିଦେଲା। ବଳରାମ ଉପରକୁ ମନ୍ତ୍ର ଛାଡ଼ିଦେଲା, ବଳରାମ ଉପରକୁ ମନ୍ତ୍ର ଛାଡ଼ିଦେଲା। ଏଥର ମେଘାସ୍ତ୍ରକୁ ପ୍ରୟୋଗ କରୁଛନ୍ତି ଜରାସନ୍ଧ। ଗୋଟି ଗୋଟି କରି ବାଣ ପେଶି ଦେଉଛନ୍ତି ଆକାଶ ମାର୍ଗକୁ, ଯେମିତି ଯାଦବ ବଳକୁ ଧ୍ୱଂସ କରିବେ, ଯେମିତି କୃଷ୍ଣ ବଳରାମକୁ ଧ୍ୱଂସ କରିଦେବେ, ଯେମିତି ନିଜ ଜ୍ୱାଇଁ ଏବଂ ନିଜ ନାତିମାନଙ୍କର ପ୍ରତିଶୋଧ ନେଇପାରିବେ। ଏସବୁ କଥା ଚିନ୍ତା କରି ଆଜି କ୍ରୋଧାନ୍ୱିତ ହେଇ ଅନେକ ଅନେକ ଅସ୍ତ୍ରମାନ ପ୍ରୟୋଗ କରୁଛନ୍ତି। ଯେତେବେଳେ ମେଘାସ୍ତ୍ରକୁ ପ୍ରୟୋଗ କରିଛନ୍ତି, ସେତେବେଳେ ଆକାଶରେ ମେଘମାଳ ଘଟିଗଲା। ସେତେବେଳେ ଆକାଶରେ ମେଘମାଳ ଘଟିଗଲା। ଏଥର ଘଡ଼ଘଡ଼ି ବିଜୁଳି ଆରମ୍ଭ ହେଇଗଲା। ଘଡ଼ଘଡ଼ି ବିଜୁଳିରେ ଚକିତ ହେଇଯାଉଛନ୍ତି ସମସ୍ତେ। ଆଜି ପ୍ରଭୁ କୃଷ୍ଣ ବଳରାମ ଦୁଇ ଜଣ ଛିଡ଼ା ହେଇଛନ୍ତି। ଯେତେବେଳେ ଦେଖିଦେଇଛନ୍ତି ଆଜି ଜରାସନ୍ଧ ମେଘାସ୍ତ୍ରକୁ ପ୍ରୟୋଗ କରିଛି।